ନିଜ ସଫଳତାକୁ ନେଇ ଅନ୍ୟକୁ ଈର୍ଷାନ୍ୱିତ କରିବା ଉଚିତ ନୁହେଁ, କାରଣ ଏହା ତୁମର ବିଫଳତାକୁ ଯିବା ପାଇଁ ଏକ ମାର୍ଗ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ କିଛି ବିଶେଷ ହେବ ମକର ରାଶିର ମହିଳାମାନଙ୍କ ପାଇଁ। ଆଜିର ବିଷୟ ଯାହା ଓଡ଼ିଆ ପ୍ଲାମ୍ ହିଷ୍ଟ୍ରି ଆପଣମାନଙ୍କୁ ଦେଖାଉଛି, କେବେ ଆପଣ ଦେଖିଥିବେ ନା ଜୀବନରେ ଶୁଣିଥିବେ। କାହିଁକି ଏତେ ସଂଘର୍ଷପୂର୍ଣ୍ଣ ହୋଇଥାଏ ମକର ରାଶିର ମହିଳା ବିଶେଷଙ୍କର? କ'ଣ ହୋଇଥାଏ ଏମାନଙ୍କର ଗୁଣ, ଚରିତ୍ର, ରହସ୍ୟ, ବ୍ୟବହାର, ଭାବନା ଏବଂ ଜୀବନକୁ ନେଇ ହୋଇଥିବା ପ୍ରତ୍ୟେକ ସମସ୍ୟା, ଏ ସମସ୍ତ ବିଷୟରେ ଆଜି ଜାଣିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ବନ୍ଧୁଗଣ ହସ୍ତରେଖାର ପରାମର୍ଶ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ନିଶ୍ଚୟ ଆସନ୍ତୁ। 12ଟି ରାଶି ମଧ୍ୟରୁ 10 ନମ୍ବର ରାଶି ହେଉଛନ୍ତି ମକର ରାଶି, ଯାହାଙ୍କର ଆଧିପତ୍ୟ ହେଉଛନ୍ତି ଶନିଦେବ। ଏହି ରାଶିର ମଙ୍ଗଳ ଗ୍ରହ ଉଚ୍ଚ ସ୍ୱଭାବରେ ଥାଆନ୍ତି ଏବଂ ମକର ରାଶିରେ ଦେବଗୁରୁ ନୀଚ ସ୍ୱଭାବ ହୋଇଯାଆନ୍ତି। ମକର ରାଶି ଏକ ପୃଥିବୀତାତ୍ତ୍ୱିକ ରାଶି ଅଟେ। ମକର ରାଶିର ସ୍ୱାମୀ ଶନିଦେବ, ତ ଏହିପରି ମହିଳା ବା ଝିଅମାନଙ୍କୁ ଅନ୍ୟକୁ ଦେଖେଇ ହେବା ବିଲକୁଲ ପସନ୍ଦ ନୁହେଁ। ଶନିଦେବ ନ୍ୟାୟ ଏବଂ କର୍ମର ଦେବତା ଓ ଏହି ରାଶିର ମହିଳା କର୍ମରେ ବିଶ୍ୱାସ ରଖନ୍ତି। ନ୍ୟାୟପ୍ରିୟ ଏପରି ଯେ କୌଣସି ସ୍ଥାନରେ ଭୁଲ ହେଉଥିବା ଦେଖି ଏହି ମହିଳାମାନେ ସହିପାରନ୍ତି ନାହିଁ। ଏହି ରାଶିର ମହିଳା କର୍ମ ଉପରେ ଅଧିକ ବିଶ୍ୱାସ ରଖନ୍ତି ଏବଂ ବହୁତ ପରିଶ୍ରମୀ ମହିଳା ହେବେ, କାରଣ ରାଶିର ଆଧିପତ୍ୟ ସ୍ୱୟଂ ଶନିଦେବ। ଯାହା ବି ସକ୍ସେସ୍, ଆଚିଭମେଣ୍ଟ ଏମାନଙ୍କୁ ଧୀରେ ଧୀରେ ପ୍ରାପ୍ତି ହୋଇଥାଏ। ସବୁ କ୍ଷେତ୍ରରେ ଏମାନଙ୍କୁ ଟିକେ ଅଧିକ ପ୍ରୟାସ କରିବାକୁ ହୋଇଥାଏ ଏବଂ ଏମାନେ କରିଥାନ୍ତି ମଧ୍ୟ। ମଙ୍ଗଳ ଉଚ୍ଚ ଭାବରେ ତ ସବୁ କାର୍ଯ୍ୟକୁ ନେଇ ତପ୍ତର ହେବା, ସିରିୟସ୍ ହେବା ଏମାନଙ୍କର ଧର୍ମ। କିନ୍ତୁ ଶନିଙ୍କର କୁପ୍ରଭାବ ସମୟ ସମୟ ହେତୁ ଆଳସ୍ୟ ମଧ୍ୟ ରହୁଛି। ଆଳସ୍ୟ ଏମିତିକି ଯେଉଁ କାର୍ଯ୍ୟ ଆରମ୍ଭ ହୋଇନାହିଁ ସେ ପର୍ଯ୍ୟନ୍ତ, ଯଦି କୌଣସି କାର୍ଯ୍ୟ ଆରମ୍ଭ ହୋଇଯାଏ ତ ଏମାନେ ଅଧିକ ପରିଶ୍ରମ କରନ୍ତି। 10 ନମ୍ବର ଘର ଆପଣଙ୍କ ଜାତକରେ କ୍ୟାରିୟରର ଘର, ଅର୍ଥାତ୍ କୌଣସି ବି କାର୍ଯ୍ୟରେ ଅଗ୍ରାଧିକାର କରିବେ, ଟ୍ୟାଲେଣ୍ଟେଡ଼ ବି ରହିବେ ଅଧିକ। ତ ଏମାନଙ୍କୁ ଏକା ରହିବା ପସନ୍ଦ, ଭିଡ଼ ଗହଳି ପସନ୍ଦ ନୁହେଁ। ବହୁତ ସଫାସୁତରା ମେଣ୍ଟେନ୍ କରିବା ଏମାନଙ୍କୁ ଭଲ ଲାଗେ। ଅନ୍ୟଠାରୁ ଉପଦେଶ ନେବା, ଅନ୍ୟର ନିର୍ଣ୍ଣୟକୁ ନିଜର ନିର୍ଣ୍ଣୟରେ କାର୍ଯ୍ୟରେ ଲଗାଇବା ଏମାନଙ୍କୁ ପସନ୍ଦ ନୁହେଁ। ମକର ରାଶିର ଯେଉଁ ମହିଳା ହୋଇଥାନ୍ତି, ସେମାନେ ବହୁତ ଆତ୍ମନିର୍ଭରଶୀଳ ଏବଂ ଆତ୍ମବିଶ୍ୱାସୀ ହୋଇଥାନ୍ତି। ସମାଜରେ ଧୀରେ ଧୀରେ ଏମାନେ ମାନ ସମ୍ମାନ ହାସଲ କରିନିଅନ୍ତି। ମ୍ୟାଚୁରିଟି କଥା ଯଦି କହିବି, ଏହି ରାଶିର ମହିଳାଙ୍କ ମଧ୍ୟରେ ମ୍ୟାଚୁରିଟି ବହୁତ ଜଲ୍ଦି ଆସିଯାଏ। କୌଣସି କାର୍ଯ୍ୟକୁ ଯେଉଁ ବୁଝିବାର ଶକ୍ତି ଏମାନଙ୍କ ପାଖରେ ବହୁତ ଜଲ୍ଦି ଆସିଯାଏ। ଏମାନଙ୍କର ନିର୍ଣ୍ଣୟ ଶକ୍ତି ମଧ୍ୟ ବହୁତ ଅଦ୍ଭୁତ ହୋଇଥାଏ। ନିର୍ଣ୍ଣୟ ନେବାରେ ବହୁତ ଆଗରେ ରହିବେ। ହଁ, ଶନିଦେବ ମାଲିକ, ତ ଏମାନଙ୍କ ମଧ୍ୟରେ ଜିଦ୍ଦି ସ୍ୱଭାବ ବି ଥାଏ। ଜିଦ୍ଦି ସ୍ୱଭାବ ପାଇଁ ନିଜ ରିଲେସନରେ, ୱାର୍କିଂ ପ୍ଲେସ୍ରେ କେଉଁଠି ନା କେଉଁଠି ଚିନ୍ତିତ ହେବେ, ଦୁଃଖ ମଧ୍ୟ ପାଇବେ। ବାକି ଏହା ତ ମୁଁ କହିବିନି ଯେ ଏମାନଙ୍କୁ ସ୍ପୋର୍ଟସ୍, ମୁଭିଜ୍ ବହୁତ ପସନ୍ଦ, କିନ୍ତୁ ସବୁ କ୍ଷେତ୍ରରେ ଇଣ୍ଟରେଷ୍ଟ ଥାଏ ଜାଣିବା, ଶିଖିବା ପାଇଁ। ବାକି ବୁଲିବା, ହବି, ରିଡ଼ିଂ ସବୁକୁ ବାଲାନ୍ସ କରିକି ହିଁ ଏମାନେ ଚାଲିଥାନ୍ତି ନିଜ ଜୀବନରେ, କାରଣ ପୃଥିବୀ ତାତ୍ତ୍ୱିକ ରାଶି ସବୁକୁ ସନ୍ତୁଳନ କରିବା ପସନ୍ଦ କରିବେ। ଗୋଟିଏ ମଣିଷ ଭିତରେ ବହୁତ ପାଗଳାମି ଥାଏ, କିନ୍ତୁ ଏମାନଙ୍କ ମଧ୍ୟରେ ସେମିତି ନୁହେଁ। ସବୁ କ୍ଷେତ୍ରରେ ନିଜକୁ ବାଲାନ୍ସ କରିବା ଜାଣନ୍ତି। ଖରାପ ଗୁଣ ହେଲା କି ଜିଦ୍ଦି, ଚିଡ଼ଚିଡ଼ା ସ୍ୱଭାବ, ଫ୍ରଷ୍ଟ୍ରେସନ୍ ଛୋଟ ଛୋଟ କଥାରେ ଆସିଯାଏ। ଏହିକି ଏମାନଙ୍କ ବିରୋଧରେ ନେଗେଟିଭିଟି କରିଥାନ୍ତି। ଏମାନେ ବହୁତ ଚିଡ଼ଚିଡ଼ା ସ୍ୱଭାବ ହୋଇଯିବେ। ଗୋଟିଏ କଥା କହି କହିବି ଆପଣଙ୍କୁ, ନିଶ୍ଚୟ ଆପଣ ସତ କହିବେ, କ'ଣ ଏଇଟା ସତ କି ମିଛ? ମକର ରାଶିରେ ପାଠପଢ଼ା ବିଷୟରେ ହେଉ ବା ପ୍ରେମ, ଲଭ୍ ରିଲେସନ୍ ହେଉ ବା ଏମାନେ ଏଇସବୁ ନେଇ ବହୁତ କନଫ୍ୟୁଜନ୍ ଏବଂ ଚିନ୍ତିତ ହୋଇଯାଆନ୍ତି। ପ୍ରାକ୍ଟିକାଲି ଆପଣ ମଲ୍ଟି ଟ୍ୟାଲେଣ୍ଟେଡ଼, କିନ୍ତୁ ପାଠପଢ଼ାରେ ଆପଣଙ୍କୁ ବହୁତ କନଫ୍ୟୁଜନ୍, ପରିଶାନ ହୋଇଥାନ୍ତି। ନହେଲେ ପ୍ରେମ ସମ୍ପର୍କରେ ବି ହେଉ, ଆପଣଙ୍କ ଲଭ୍ ପାଖରେ ଥାଇକି ବି ଆପଣ ଦ୍ୱନ୍ଦ୍ୱରେ ରହିବେ ଏବଂ ଚିନ୍ତିତ ହେବେ। ଆପଣ ଅନସାଟିସ୍ଫାଏ ହେବେ ସମୟ ସମୟ ନିଜର ନିର୍ଣ୍ଣୟକୁ ନେଇକି। ୱାର୍କିଂ ପ୍ଲେସ୍ରେ ବି ସେହିଭଳି, ଆପଣ ଯେତେ ଆଗକୁ ଗଲେ ବି ସନ୍ତୁଷ୍ଟ ହୁଅନ୍ତି ନାହିଁ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ଆପଣମାନେ ମୋତେ କମେଣ୍ଟ କରିକି କହିବେ, କ'ଣ ଏହିପରି ଅନ୍ୟ ରାଶିମାନଙ୍କର ଭିଡ଼ିଓ ଆଣିବେ କି ନାହିଁ।